ଓଡ଼ିଏ କଥା ବହୁତ ସ୍ପଷ୍ଟ ଅଛି। ଆଜି ତାରିଖରେ ଆମେ ଯେତେବେଳେ ଗାଁ ଗହଳିକୁ ଯାଉଛୁ, ଅନେକ ଲୋକ ଯେଉଁମାନେ ବାସ୍ତବରେ ଚାଳ ଘରେ ରହୁଛନ୍ତି, ମାଟି କାନ୍ଥ ଘରେ ରହୁଛନ୍ତି, ସମ୍ପୂର୍ଣ୍ଣ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କର ଜମି ପଟା ଇତ୍ୟାଦି ସବୁ ଥିବା ସତ୍ତ୍ୱେ ବି ତାଙ୍କ ନାଁ ସେ ତାଲିକାରୁ କଟିଛି। କେମିତି କଟିଛି ପଚାରିଲେ ତାର କିଛି ଉତ୍ତର ନାହିଁ। ଆମେ ଯେତେବେଳେ ପଚାରୁଛୁ ସେମାନଙ୍କୁ ଯେ ଆପଣ ଯେଉଁ ସର୍ଭେ, ତୃତୀୟ ସର୍ଭେ, ଯେଉଁ ରାଜ୍ୟ ସରକାର ତିନିଟା ସର୍ଭେ କରିଥିଲେ, ତୃତୀୟ ସର୍ଭେ ଯେଉଁଟା ଶେଷ ସର୍ଭେ ଥିଲା, ଶେଷ ସର୍ଭେରେ ବି ତାଙ୍କର ଆଧାର କାର୍ଡ଼ ଇତ୍ୟାଦି ଇତ୍ୟାଦି ମାଗିକି ନେଇଛନ୍ତି। ଶେଷ ସର୍ଭେରେ ବି ସେମାନଙ୍କର ନାଁ ଏବଂ ଫଟୋ, ଜିଓ ଟ୍ୟାଗିଂ କରିବା ପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି ସେସବୁ ମାଗିକି ନେଇଛନ୍ତି, କିନ୍ତୁ ତାଙ୍କ ନାଁ ସେ ତାଲିକାରେ ନାହିଁ। କାହିଁକି ନାହିଁ ତା'ର ଉତ୍ତର ନା ବ୍ଲକ ପାଖରେ ଅଛି, ନା ରାଜ୍ୟ ସରକାରଙ୍କ ପାଖରେ ଅଛି। ତେଣୁକରି ମୋ କହିବା କଥା ହେଲା ଯେ ରାଜ୍ୟ ସରକାର ଅନ୍ତତଃ ତୁରନ୍ତ, ଯଦି ଆମେ 100% ସାଚୁରେସନ୍ ଆଡ଼କୁ ଅଲଗା ରାଜ୍ୟମାନେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯେତେ ଗରିବ ଲୋକ ଅଛନ୍ତି ଗାଁ ଗହଳିରେ ସମସ୍ତଙ୍କ ଘର ପକ୍କା ଘର ହେବ, ରାଜ୍ୟ ସରକାର ତାଙ୍କର ଦଳୀୟ ନେତାମାନଙ୍କ ଚକ୍ରାନ୍ତ କାରଣରୁ, ତାଙ୍କର ଦଳୀୟ ସରପଞ୍ଚମାନଙ୍କ ଚକ୍ରାନ୍ତ କାରଣରୁ, ତାଙ୍କ ଦଳୀୟ ବିଧାୟକମାନଙ୍କର ଚକ୍ରାନ୍ତ କାରଣରୁ ଇଏ କଥା ହେଇପାରୁନାହିଁ, ଏବଂ ବାସ୍ତବରେ ଯେଉଁମାନେ ଗରିବ ଲୋକ ସେମାନେ ବାଦ ପଡ଼ିଛନ୍ତି। ତେଣୁକରି ଲଟକା ଜାରି କରନ୍ତୁ, ଯାହା କରନ୍ତୁ, ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ତାଙ୍କର ଯେଉଁ ଫମ୍ପା ଡ୍ରାମାର କଥା ଅଛି, ଯେଉଁ ମୋ ଘର ଯୋଜନା, ସେ ଘର ଯୋଜନା ତ କୁଆଡ଼େ ବୁଡ଼ି ସାରିଲାଣି, ସିଏ ମହାନଦୀରେ ବୁଡ଼ି ସାରିଲାଣି। ଏବଂ ଆଜି ଯେଉଁ ସମୟ ଆସିଛି, ଆଜି ଯେଉଁ ସମୟ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଗରିବ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଆବଶ୍ୟକତା, ସେ ଆବଶ୍ୟକତାକୁ ରାଜ୍ୟ ସରକାର ଉପଲବ୍ଧି କରନ୍ତୁ। ରାଜ୍ୟ ସରକାର ଏପର୍ଯ୍ୟନ୍ତ ନିଘୋଡ଼ ନିଦରେ ଶୋଇଛନ୍ତି। ତେଣୁକରି ଯେଉଁ ପ୍ରଥମ କିସ୍ତିର ଘର ଯେତିକି ଲୋକଙ୍କୁ ଯାଇଛି, ଏବଂ ଦ୍ୱିତୀୟ କିସ୍ତିରେ ଅନ୍ତତଃ ଯେଉଁମାନେ ଯୋଗ୍ୟ ଲୋକ ଅଛନ୍ତି ସେମାନଙ୍କ ନାଁକୁ କେମିତି ଅନ୍ତର୍ଭୁକ୍ତ କରାଯିବ, ସେଥିପାଇଁ ସିଧାସଳଖ ଭାବରେ ରାଜ୍ୟ ସରକାର ଯଦି ତାକୁ ଇଣ୍ଟରଭ୍ୟୁ ନ କରିବେ, ତାହେଲେ ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଫଳାଫଳ ତ ଭୟଙ୍କର ହେବ ହେବ, ରାଜନୈତିକ ଲଢ଼େଇ ତ ହେବ ହେବ, କିନ୍ତୁ ଓଡ଼ିଶାର ଗରିବ ଲୋକ ବି ନିଶ୍ଚିତ ଭାବରେ ଏଭଳି ଏକ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିବେ ଏବଂ ସେଥିରୁ ବାଦ ପଡ଼ିଯିବେ। ତେଣୁକରି ରାଜ୍ୟ ସରକାର ଅନ୍ତତଃ ଆଜି ତାରିଖରେ ଚେତିବା ଆବଶ୍ୟକତା ଅଛି ଯେ ଓଡ଼ିଶାର ଗରିବ ଲୋକଙ୍କ ପାଖରେ ଘର ନାହିଁ। କେଉଁ ଏମିତିଆ ଗାଁଟିଏ ନାହିଁ ଯେଉଁ ଗାଁରେ 5 ଜଣ, 7 ଜଣ, 10 ଜଣ ଲୋକ ଆଜି ତାରିଖରେ ବି ଏକଦମ ଯୋଗ୍ୟ ଲୋକ ଅଛନ୍ତି, କିନ୍ତୁ ସେମାନେ ଘର ପାଇନାହାନ୍ତି। ଏଭଳିଆ ସ୍ଥିତିରୁ ଅନ୍ତତଃ ଓଡ଼ିଶା ପ୍ରଦେଶ ବଞ୍ଚିବା ଦରକାର ଅଛି। ରାଜ୍ୟ ସରକାରଙ୍କର ଯଦି ସାମାନ୍ୟ ସହାନୁଭୂତି ଅଛି ଓଡ଼ିଶାର ଗରିବ ଲୋକଙ୍କ ପାଇଁ, ରାଜ୍ୟ ସରକାର ଏ କଥାକୁ କରିବାର ଆବଶ୍ୟକତା ଅଛି।